ସମସ୍ତେ ଜାଣିଛନ୍ତି ଯେ ବହୁତ କଷ୍ଟ ଥାଏ ସେଇଠି କୃଷ୍ଣଥାନ୍ତି। ତେଣୁ ଆପଣମାନଙ୍କର ମନବାଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କର ଯାହା ମାନସିକ ଅଛି ପୂର୍ଣ୍ଣ ହଉ, ପରିଶ୍ରମର ସାର୍ଥକତା ମିଳୁ। ତଥାପି ଆମେ ମଣିଷ, ଆମେ ଜାଣିଛେ ଆମେ କ'ଣ କରୁଛେ ଏଇ ଜନ୍ମରେ। ଯେବେଠାରୁ ବୁଦ୍ଧି ହେଲା, ଯେବେଠାରୁ ଆମର ଜ୍ଞାନ ହେଲା, ସେବେଠାରୁ ଆମେ ସମସ୍ତେ ଅଜଣାତରେ ଭୁଲ ବାଟରେ ଗଲେ। ତେଣୁ ତାରି ଭାଗ ରଚନା, ସୁନ୍ଦର ରଚନା ଯେ ଯଦି ପ୍ରଭୁ ମୁଁ ଅଜଣା ଜଣେ ହଉ ବା ଜାଣିଥିଲେ ଯଦି କିଛି ଭୁଲ କରିଛି ମୋତେ କ୍ଷମା କରିବେ। ତେଣୁ ମୁଁ ଆସି ଆପଣଙ୍କ ପାଖକୁ ଆପଣଙ୍କ ପାଖରେ ଜଣଉଛୁ, ମୋର ମୁଁ ସରେଣ୍ଡର କରୁଛି ଯେ ଯଦି କିଛି ଅଜଣା ଜଣେ ଭୁଲ ଅଛି ମୋତେ କ୍ଷମା କରିବେ। ସୁନ୍ଦର ଲେଖା ପାଇଁ ଆସିଛି ସବୁ ପୂର୍ଣ୍ଣ ହଉ, କିନ୍ତୁ ମଧ୍ୟ ପ୍ରଥମେ